ବାଲି ଚୋରା ଚାଲାଣକାରୀଙ୍କ ପ୍ରାଦୁର୍ଭାବ, ଗ୍ରାମବାସୀଙ୍କ ଦ୍ୱାରା ତିନି ଟ୍ରାକ୍ଟର ଅଟକ। କେନ୍ଦୁଝର ଜିଲ୍ଲାରେ ବାଲି ଚୋରା ଚାଲାଣକାରୀଙ୍କ ପ୍ରାଦୁର୍ଭାବ। ଚମ୍ପୁଆ ଉପଖଣ୍ଡ ଚମ୍ପୁଆ ତହସିଲ ଅନ୍ତର୍ଗତରେ ବାଲି ଚୋରା ଚାଲାଣ ବେଳେ ତିନି ଟ୍ରାକ୍ଟର ଜବତ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡ ତହସିଲ ଅନ୍ତର୍ଗତ ପତଳା ଅରଡେଇ ବାଲିଘାଟରେ ଲଘୁ ଖଣି ବିଭାଗର ଚଢ଼ାଉ, ତିନି ଟ୍ରାକ୍ଟର ଜବତ। ଚମ୍ପୁଆ ତହସିଲ ପତଳାସ୍ଥିତ ଅରଡେଇ ନଦୀରୁ ବ୍ୟାପକ ବାଲି ଚୋରା ଚାଲାଣ ହେଉଥିବାରୁ ଆଜି ଗ୍ରାମବାସୀ ଚୋରା ଚାଲାଣ କରୁଥିବା ଟ୍ରାକ୍ଟର ଗୁଡ଼ିକୁ ଅଟକାଇ ରଖି ଲଘୁ ଖଣି ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଲଘୁ ଖଣି ବିଭାଗ ପୋଲିସ ସହାୟତାରେ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀ ଅଟକ ରଖିଥିବା ତିନୋଟି ଟ୍ରାକ୍ଟରକୁ ଜବତ କରିଥିବା ବେଳେ ଏହି କାରବାରରେ ସମ୍ପୃକ୍ତ ବ୍ୟକ୍ତିମାନେ ସୁଯୋଗ ନେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ନେଇ ସୂଚନା। ସୂଚନାଯୋଗ୍ୟ କି, ଚମ୍ପୁଆ ତହସିଲର ବିଭିନ୍ନ ବାଲି ଉତ୍ସରୁ ବ୍ୟାପକ ବାଲି ଚୋରା ଚାଲାଣ ହେବା ନେଇ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ଲଘୁ ଖଣି ବିଭାଗ ଏଥିପ୍ରତି ଦୃଷ୍ଟି ଦେଉନଥିବା ବେଳେ ଗ୍ରାମବାସୀ ବାଧ୍ୟ ହୋଇ ଗାଡ଼ି ଅଟକ ରଖି ବିଭାଗକୁ ସୂଚନା ଦେଇଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।